ଉପରେ ସେ ହତ୍ୟା କରିଥିଲେ ନୃଶଂସ ମାନଙ୍କୁ ଅସୁର ମାନଙ୍କୁ ସେମିତି ଏଥର ମହିଷାସୁର ରୂପରେ ନରେନ୍ଦ୍ର ମୋଦି କି ଶକ୍ତି ଦେଲେ 3000 ୱାର୍କର ଇଣ୍ଡିଆରୁ ସବୁ ରାଜ୍ୟରୁ ଯାଇ ସେଠି ପ୍ରଚାର କଲେ ସଲ୍ କ୍ୟାବିନେଟ ପ୍ରଚାର କଲେ ବୁଝେ ହଉଛି ମାନେ କ୍ରିମିନାଲ ସେ ହଉଛନ୍ତି ହୋମ ମିନିଷ୍ଟର ଶାହା 9 ମାସ ଜେଲ କଟେଇଥିଲେ ମର୍ଡର କେସରେ ସେ ସେଠି ଯାଇ କହିଲେ ଯେତେବେଳେ ଦେଖିବ ଟିଭିରେ ଦେଖଉଛି ବେଗୁଲି ପୋଲିସ ହଟ ବେଗୁଲି ପୋଲିସ ହଟ ପିଛା ହଟ ପିଛା ହଟ এইভଳିଆ ଲାଙ୍ଗୁଏଜ କହି ଗୋଟେ ହୋମ ମିନିଷ୍ଟର ଗୋଟେ ଚିଫ ମିନିଷ୍ଟର ସଂସ୍ଥା କହେ ପ୍ରାଇମ ମିନିଷ୍ଟର କରି 23ଟା ମୁଖ୍ୟମନ୍ତ୍ରୀ अंबानी आदानी गोटाए नारी एग्नेस्टरे सारा इंडिया जाक 3000 ऊर्ध कर्मी मंत्री एमएलए एमपी लीडर गोटे स्टेट को हरेबा यहाँ बड़ कथा नुह तेणु यार जवाब कमिंग इलेक्शन जना पड़ो